ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ କିଛି ଦିନ ପୂର୍ବରୁ ଗୋଟେ ପାର୍ସଲଟେ ଅର୍ଡ଼ର କରିଥିଲି, ଯେଉଁଟାକି ଆଜି ରିସିଭ୍ ହେଇଛି। ଚାଲନ୍ତୁ ଦେଖିବା ସେ ପାର୍ସଲ ଭିତରେ କ'ଣ ଅଛି। ଆଉ ମୁଁ ଘରକୁ ଆସିକି ପହଞ୍ଚିଲି ଯେତେବେଳେ ଖରାବେଳେ, ସେତେବେଳକୁ ଅଲରେଡ଼ି ମୋ ମା ପାର୍ସଲ ଓପନ୍ କରିକି ଦେଖି ସାରିଥିଲା। ଆଉ ମୋଠୁ ବେଶୀ ଏକ୍ସାଇଟେଡ଼ ମୋ ମା ଥାଏ ଯେକୌଣସି ପାର୍ସଲ ଗୋଟେ ଓପନ୍ କରିବା ପାଇଁ, କାହିଁକିନା ତ ସେ ଦେଖିବା ପାଇଁ ଚାହେଁ କି ପାର୍ସଲ ଭିତରେ ଯେଉଁ ଜିନିଷଟା ଅର୍ଡ଼ର ହେଇଥିଲା ରିଅଲରେ ତାକୁ କେମିତି ଦେଖାଯାଏ। ତ ଏଠି ଦେଖନ୍ତୁ, ମୋ ପାଇଁ ଗୋଟେ ଡ୍ରେସ୍ଟେ ଆସିଛି, ଯେଉଁଟାକି ମୁଁ ଅଷ୍ଟମୀ ପାଇଁ ଅର୍ଡ଼ର କରିଥିଲି। ଘରେ ଆଉ କାହା ପାଇଁ ଆସୁ କି ନ ଆସୁ, ପୂଜା ପର୍ବାଣୀ ହେଲେ ମୋ ପାଇଁ କମ୍ପଲସରି ଆସିବ, କାହିଁକିନା ଗୋଟେ ବୋଲି ଝିଅ ତ ନହେଲେ ନ ହେବ। ଆଉ ଏଠି ଦେଖନ୍ତୁ, ଉପରଟା ବି ବହୁତ ସୁନ୍ଦର ହେଇଛି। ଡ୍ରେସ୍ର ଉପରଟା ବହୁତ ସୁନ୍ଦର ହେଇଛି। ତାର ମଝିରେ ବାସ୍ ଟିକେ କାମ ହେଇଛି ଆଉ ହାତରେ କାମ ହେଇଛି। ସିମ୍ପଲ୍ ଥିଲା, ବହୁତ ବହୁତ ଭଲ ଲାଗୁଥିଲା। ଆଉ ତାର ଉପରେ ଯେମିତି କାମ ହେଇଥିଲା, ପ୍ୟାଣ୍ଟର ତଳେ ବି ସେମିତି କାମ ହେଇଥିଲା। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା ତାର ଓଢ଼ଣୀ, ମାନେ ବହୁତ ହି ସୁନ୍ଦର ହେଇଥିଲା ତା ଓଢ଼ଣୀଟା। ଆଉ ତାର କପଡ଼ାଟା ବି କ୍ୱାଲିଟି ବି ବହୁତ ଭଲ ଥିଲା, ମାନେ ଆପଣଙ୍କ ବଡ଼ିକୁ ଏତେ ରାସ୍ କରିବନି କପଡ଼ାଟା। ଆଉ ଓଭରଅଲ୍ ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଡ୍ରେସ୍ଟା। ଆପଣଙ୍କୁ ଡ୍ରେସ୍ଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ ୟା ପରେ ବି ପିନ୍ଧିକି ଏବେ ଜଷ୍ଟ ଆପଣଙ୍କୁ ଦେଖେଇଦେବି ଡ୍ରେସ୍ଟା କେମିତି ଲାଗୁଛି। ଆଉ ଆଜି ମୁଁ ଜଷ୍ଟ ଟିକେ ପିନ୍ଧିଦେଇଛି, ତ କାଲି ମୁଁ ଭଲସେ ଦେଖିବି ପିନ୍ଧିକି। ଆଉ କେମିତି ଲାଗିଲା ନିଶ୍ଚୟ ଜଣେଇବେ।